এই ଦେଖନ୍ତୁ ଆମର ଗୁପଚୁପ ଆସିଛି ଖାଇବୁ ଆଜି। ଦେଖିଲେ ଆଜି ବାବୁ ଆମର ଆଜି ଗୁପଚୁପ ଆଣିଛନ୍ତି। ଗୁପଚୁପ ଖିଆ ଚାଲିବ ଆଜି। ଗୁପଚୁପ ଥୁଆ ହେଇଛି ଦେଖ। ଗୁପଚୁପ ଖଟା ପାଣି ଏଠି ଆଳୁ ବାଦାମ ଚକୁଟା ଗୁପଚୁପ। ଆଉ ପୁଅ ପଳେଇ ଆଇଲାଣି ଖାଇବ ବୋଲି। ଆଧରେ ଲକି ଖାଇବୁ ଆ ଗୁପଚୁପ ଥୁଆ ହେଇଛି। ଆରେ ଆ ଗୁପଚୁପ ଖାଇବୁ ଆ ଯା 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 ଗୁପଚୁପ ଖାଇବ। ମୋ ପୁଅ ଗୁପଚୁପ ଖାଇବ ଲୋ ବୋପା ମା। ଏକଲ ଗୁପଚୁପ ଖାଇବ ଯା ଗୁପଚୁପ ଖାଇଯା। ହଁ ଗୁପଚୁପ ଖିଆ ହବ ଏଇନେକେ ଆମର। ଟିକେ ମୁଁ ଗୋଟେ ଖାଏ। ଆମର ଆଜି ଗୁପଚୁପ। ବାବୁ ବାବୁ ଆସ ଗୁପଚୁପ ଖାଇବ। ବାବୁ ଡାକୁନୁ ଡାକେ ବାବୁ ଡାକେ ବାବାକୁ ଡାକେ। ଆସ ନାଇଁ ମୋର ରେକର୍ଡ ବନ୍ଦ ପାଇନି। ନେ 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 ନେ। ନାଇଁ ଖାଉନ ନାଇଁ